प्रश्न 21 କାହାର ବିଲୋପ ଅସମ୍ଭବ? ଉତ୍ତର ସତ୍ୟର ବିଲୋପ ଅସମ୍ଭବ। ପ୍ରଶ୍ନ 22 ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ଉତ୍ତର ସତ୍ୟ ସଙ୍ଗେ ବିରୋଧ ଘଟିଲେ ମିଥ୍ୟାର ବିନାଶ ହେବ। ପ୍ରଶ୍ନ 23 କ'ଣ ପୂର୍ବ ଅପେକ୍ଷା ଉଜ୍ଜବଳ ଆକାରରେ ପ୍ରତିଭାତ ହୁଏ? ଉତ୍ତର ସତ୍ୟ ପୂର୍ବ ଅପେକ୍ଷା ଉଜ୍ଜବଳ ଆକାରରେ ପ୍ରତିଭାତ ହୁଏ। ପ୍ରଶ୍ନ 24 ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେବ? ଉତ୍ତର ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ଜୀବନେ ପ୍ରକୃତ ସ୍ୱରୂପ ବୁଝିବାକୁ ସମର୍ଥ ହେବ। ପ୍ରଶ୍ନ 25 ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ଉତ୍ତର ମାନବ ଜୀବନରେ ପରିବର୍ତ୍ତନ ଛଡ଼ା ଅଧିକ କିଛି ଜୀବନ ଦେଖାଯାଏ ନାହିଁ। ପ୍ରଶ୍ନ 26 ଶୂନଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ଉତ୍ତର ସୂକ୍ଷ୍ମ ଦୃଷ୍ଟି ମାନବ ନିକଟରେ ଜଗତଟା ଏକ ରହସ୍ୟମୟ ପୁସ୍ତକ। ପ୍ରଶ୍ନ 27 ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଉତ୍ତର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସତ୍ୟ ଦର୍ଶନ କରେ। ପ୍ରଶ୍ନ 28 କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ? ଉତ୍ତର ବ୍ୟକ୍ତି ଓ ସମାଜ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ।